ଭଣ୍ଡ ବାବାଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ବାବାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ଭଣ୍ଡ ବାବା ଜଣେ ନିସନ୍ତାନ ଦମ୍ପତିଙ୍କୁ ବିଭିନ୍ନ ଆଳରେ ପ୍ରଲୋଭନ ଦେଖାଉଥିଲା ଆଉ ବାବାଙ୍କ ନିକଟରେ ନିସନ୍ତାନ ଦମ୍ପତିଙ୍କ ଭିଡ଼ ହେଉଥିଲା। ଏମିତି ଜଣେ ଦମ୍ପତି ବାବାଙ୍କ ନିକଟକୁ ଆସିଥିବା ବାବା ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ ମହିଳା। ଏହାପରେ ଗତକାଲି ରାତିରେ ବାବାଙ୍କୁ କିଛି ଗ୍ରାମବାସୀ ଘେରିବା ସହ ନିର୍ଧୁମ ଛେଚିଛନ୍ତି। ବାଲେଶ୍ୱରରେ ଭଣ୍ଡ ବାବାଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ବାବାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ଭଣ୍ଡ ବାବା ଜଣେ ନିସନ୍ତାନ ଦମ୍ପତିଙ୍କୁ ବିଭିନ୍ନ ଆଳରେ ପ୍ରଲୋଭନ ଦେଖାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କେତେ ଦିନ ଧରି ଏ ଭଣ୍ଡ ବାବା ତାଙ୍କର ଏହି କଳାକାରନାମା ଚଳାଉଥିଲେ? ନିଶ୍ଚିତ ଭାବରେ ଦିଶୁ ଦେଖନ୍ତୁ, ଯୋଉ ଘଟଣା ସାମ୍ନାକୁ ଆସିଛି, ଦୁଇ ଜଣ ଯୋଉ ଦମ୍ପତି ରହିଥିଲେ, ତାଙ୍କୁ ଯୋଉ ନିସନ୍ତାନ ନମ୍ବର ରହିଥିଲେ, ତାଙ୍କୁ ଯୋଉ ଗର୍ଭଧାରଣ ପାଇଁ ଯୋଉ ଲୋଭ ଦେଖେଇ ଯୋଉ ତାନ୍ତ୍ରିକ ବାବା ରହିଥିଲେ, ସେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ତାଙ୍କ ପାଖରୁ ମଧ୍ୟ ଅନେକ ଟଙ୍କା ଆକାରରେ ମଧ୍ୟ ବାରମ୍ବାର ପୂଜା ଅର୍ଚ୍ଚନା ପାଇଁ ଖର୍ଚ୍ଚାନ୍ତ ତାଙ୍କୁ କରିଛନ୍ତି ଏବଂ ଅନେକ ସମୟରେ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ ଏବଂ ତା ସହିତ କିଛି ଅଶ୍ଳୀଳ ବ୍ୟବହାର ମଧ୍ୟ କରୁଥିଲେ, ଯାହାକୁ ନେଇ ଅସଚେତନ ଅଭିଯୋଗ ଗତକାଲି ହେଇଥିଲା ଆଉ ଯାହାକୁ ନେଇ ଯୋଉ ଗ୍ରାମବାସୀମାନେ ରହିଛନ୍ତି ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଏ ଯୋଉ ବାବାକୁ ଧରିଥିଲେ ଏବଂ ବାବା ଜାଣିବା ପରେ, ଭଣ୍ଡ ବାବା ଜଣା ପଡିବା ପରେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ଯାହା ଯୋଉ ସ୍ୱାମୀ ରହିଛନ୍ତି, ଯୋଉ ମହିଳାଙ୍କର ସ୍ୱାମୀ ରହିଛନ୍ତି, ସିଏ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି, ଖୋଲାଖୋଲି କହିଛନ୍ତି ଯେ ତାଙ୍କୁ ଯୋଉ କିଭଳି ଭାବରେ ବାବା ତାଙ୍କୁ ମିଛରେ ଆଶା ଦେଖେଇ ତାଙ୍କ ପୂଜା ଅର୍ଚ୍ଚନା କରୁଥିଲେ ଆଉ ଯୋଉଭଳି ଆମ ପାଖରେ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ସେମାନେ ବାବା ଜଣଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ବିଭିନ୍ନ ଜାଗାରେ ଅନେକ ସମୟରେ ଏଭଳି ଲୋଭ ଦେଖେଇ ମିଛରେ ପ୍ରବଚନା ଦେଖାଉଥିଲେ, କିନ୍ତୁ ଏହି ଯୋଉ ଦମ୍ପତିଙ୍କ ଘଟଣା ସାମ୍ନାକୁ ଆସିବା ପରେ ଏଇ ବାବାଙ୍କ ସହିତ ଆହୁରି କିଛି ଲୋକ ସମ୍ପୃକ୍ତି ଥାଇପାରନ୍ତି ବା ଅନ୍ୟ କିଛି ମଧ୍ୟ ଏଭଳି ପରିବାରକୁ ସେ ଭଣ୍ଡାମି କରିପାରିଥାନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି, କିନ୍ତୁ ପୋଲିସ ଯଦି ତଦନ୍ତ କରିବ ଘଟଣାରେ ତାହେଲେ ନିଶ୍ଚିତ ଭାବରେ ଘଟଣା ସାମ୍ନାକୁ ଆହୁରି ଅଧିକ ତଥ୍ୟ ଆସିବ। ସତ୍ୟଜିତ, କେତେ ବର୍ଷ ହେଲା ଏଇ ପ୍ରଲୋଭନ ଦେଖାଇ ଆସୁଥିଲେ ଏ ଭଣ୍ଡ ବାବା? ଦେଖନ୍ତୁ, ଯଦି ବା ସ୍ପଷ୍ଟ ହେଇପାରୁନି ଯେ କେତେ ଦିନ ହେଲା ବାବା ଜଣଙ୍କ ଏଭଳି ଭାବରେ ପ୍ରଲୋଭନ ଦେଖେଇ ଆସୁଥିଲେ, କିନ୍ତୁ ଯାହା ଯୋଉ ରହିଛନ୍ତି ମହିଳାଙ୍କ ସ୍ୱାମୀ ରହିଛନ୍ତି, ତାଙ୍କର କହିବା ଅନୁସାରେ ଯେ ଦୀର୍ଘ ଦିନ ଧରି ସେ ଏଭଳି ବିଶ୍ୱାସ ଦେଖାଉଥିଲେ ଆଉ ଯେତେବେଳେ ଏଇ ଯୋଉ ଦମ୍ପତି ଯେତେବେଳେ ବାବାଙ୍କ ବିଷୟରେ ଜାଣିଲେ, ସିଏ ମଧ୍ୟ କିଛି ଲୋକଙ୍କ ପାଖରୁ ବାବାଙ୍କ ବିଷୟରେ ଶୁଣିଥିଲେ, ତାର ଅର୍ଥ ଯେ ବାବାଙ୍କର ଗୋଟେ ବଡ ନେଟୱାର୍କ ରହିଥିଲା ଆଉ ଅନେକ ସମୟରେ ଅନେକ ଲୋକ ରହିଛନ୍ତି ଯୋଉ ଲୋକଙ୍କୁ ଏଭଳି ଭାବରେ ସିଏ ମିଥ୍ୟା କଥା କହି ଭଣ୍ଡାମି କରୁଥିଲେ ବା ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରବଚନା ଦେଖି ବିଭିନ୍ନ ପ୍ରକାର ଲୋଭ ଦେଖି ତାଙ୍କର ଭଣ୍ଡାମିର ଶିକାର କରୁଥିଲେ। ତେଣୁ ଏଇ ଯୋଉ ରାକେଟ ରହିଥିଲା କେତେ ପର୍ଯ୍ୟନ୍ତ କେତେ ଦିନ ଧରି ଚାଲିଥିଲା, ଦୀର୍ଘ ଦିନ ଧରି ଯାହା ବି ଯଦି ଆଶଙ୍କା କରାଯାଉଛି, କିନ୍ତୁ କେତେ ଦିନ ଧରି ରହିଥିଲା ଆଉ କୋଉ କୋଉ ଏରିଆରେ ବାବାଙ୍କର ନେଟୱାର୍କ ରହିଥିଲା, କେବଳ ଯୋଉ ଦେଖିବା ଭଦ୍ରକ ଅଞ୍ଚଳ ସମସ୍ତ ଘଟଣାର ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।